आज ମୁଁ ସକାଳୁ ସକାଳୁ ଉଠି ଏବେ ରେଡ଼ି ହେଇ ବାହାରି ପଡ଼ିଲି ଗାଧେଇ ପାଧେଇକି ଯିବା ପାଇଁ ମାର୍କେଟ। ଏଠି ଦାଦା ଏଠି କାର ବାହାର କରିସାରିଲାଣି। ଏବେ ବସିକି ଏବେ ଆମେ ଚାଲୁ ମାର୍କେଟକୁ। जोर जोर से बोल के लोगों को स्कीमें बता दे। ମାର୍କେଟରୁ କିଛି ଜିନିଷ ପତ୍ର କିଣିବାର ଥିଲା, ସପିଂ କରିବାର ଥିଲା। ତା ପଛରେ ଆଉ କିଛି ମେଡ଼ିସିନ ବି ଆଣିବାର ଥିଲା, ହୋମିଓପାଥି ମେଡ଼ିସିନ ଆଣିବାର ଥିଲା। ସେଥିପାଇଁ ଆମେ ଏବେ ରେଡ଼ି ହେଇ ବାହାରିଲୁ। ଏଠି ଜଙ୍ଗଲ ରାସ୍ତା ଦେଇ ଏଠି ଦେଖିପାରୁଥିବେ ଜଙ୍ଗଲର ମସ୍ତ ଭିଉ ଆସୁଛି। ସେଠୁ ଆମେ ଆସି ପହଞ୍ଚିଗଲୁ ମାର୍କେଟ ଭିତରେ। ମାର୍କେଟ ଭିତରେ ଆସିଲା ପରେ ଏଠି ଗାଡ଼ିକୁ ପାର୍କିଂ କରି ଆମେ ଏବେ ଚାଲୁ ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରିବା ପାଇଁ ସେଠି ସପିଂ ମଲ୍ ଭିତରେ କହିଲେ କି କ୍ୟାମେରା ଆଲାଉ ନାହିଁ। ସେଥିପାଇଁ ଆମେ ଏବେ ଆସିଗଲୁ କାମ ସାରିକି ହୋମିଓପାଥି ମେଡ଼ିସିନ ନେବା ପାଇଁ। ମେଡ଼ିସିନ ନେବା ପାଇଁ ଏଠି ଦେଖନ୍ତୁ ଯେଉଁ ଆକ୍ୱାରିୟମଟାରେ ଯେଉଁ ମାଛ ଅଛନ୍ତି ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମେଡ଼ିସିନ ଆଣିସାରି ଆମେ ଏବେ ଚାଲୁ ଆଗମନ ହେଉଛୁ ଘରକୁ ଯିବା ପାଇଁ। ଘରକୁ ଯେହେତୁ ଯିବୁ ଗୁପଚୁପ ନ ଖାଇକି रहा नहीं जाता, तड़प ही ऐसी है ना। ଦେଖା ହେବା ନେକ୍ସଟ।